ଆଜି ବନେଇବା ପୁରା କେଏଫ୍ସି ଷ୍ଟାଇଲରେ ପନିର ପପକର୍ଣ୍ଣ, ଯାହାକି ଖାଇବାକୁ ଅତି ସୁଆଦିଆ ହେଇଥାଏ। ଆପଣ ଆକୁ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ, ନହେଲେ ତ ସ୍ନାକ୍ସ ହିସାବରେ ଖାଇପାରିବେ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ପନିର ପପକର୍ଣ୍ଣ ବନେଇଛି ଚାଲନ୍ତୁ ଦେଖିନବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପନିର ପପକର୍ଣ୍ଣ ବନେଇବା ପାଇଁ ଏଠି ଆମେ ଗୋଟେ ଭଲ ମସଲା ଗୋଟେ ତିଆରି କରିବା। ପ୍ରଥମେ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ନେଇଛି ମୁଁ ଲଙ୍କା ଗୁଣ୍ଡ, ଯୋଉଟା କି ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଠି ନେଇଛି ଭଲ କଲର୍ ଆସିବା ପାଇଁ। ଆପଣ ଏଠି ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ଏଠି ଦଉଛି ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ମୁଁ କୋର୍ସଲି କୁଟିକି ଏଠି ନେଇଛି ଗୋଲମରିଚର ଗୁଣ୍ଡ, ପାଉଡର ଥିଲେ ବି ଆପଣ ଏଠି ଦେଇପାରିବେ। ଗୋଲମରିଚର ଗୁଣ୍ଡ ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ବି ହେଲେ ଦେବେ। ତାପରେ ଏଠି ମୁଁ ଦଉଛି ଟିକେ ନାକୁ ଚିଲି ଫ୍ଲେକ୍ସ ରାଗ ପାଇଁ, ଆଉ ବହୁତ ଭଲ ବି ଲାଗିଥାଏ ଚିଲି ଫ୍ଲେକ୍ସ ଦ୍ୱାରା। ତାପରେ ଆମକୁ ଦରକାର ଏଠି ଅଦା ରସୁଣର ପେଷ୍ଟ, ବହୁତ ବଢିଆ ଫ୍ଲେଭର ଆସିଥାଏ, ତ ନିହାତି ଭାବେ ଦିଅନ୍ତୁ। ତାପରେ ଆପଣ ଏଇ ସବୁ ଜିନିଷକୁ ହାଲକା ହାତରେ ଟିକେ ମିଶେଇ ନିଅନ୍ତୁ। ଆପଣ ଚାହିଁଲେ ଏଠି ଚାଟ୍ ମସଲାର ମଧ୍ୟ ବ୍ୟବହାର କରିପାରିବେ, ସେଇଟା ବି ବହୁତ ଭଲ ଲାଗିଥାଏ। ମୁଁ ଏଠି ସ୍କିପ୍ କରିଛି, ଏତିକି ଜିନିଷକୁ ଆମେ ଭଲ ଭାବେ ଟିକେ ମିଶେଇ ଦେବା, ଯେମିତିକି ଆମର ପନିରରେ ବହୁତ ବଢିଆ ଭାବରେ କୋଟ୍ ହବ ସେଇଭଳିଆ ମିଶେଇ ଦେବେ। ଯଦି ବେଶି ଆପଣଙ୍କୁ ମାନେ କାଠୁଆ ଲାଗୁଛି, ତାହେଲେ ଆପଣ ଟିକେ ଏଠି ହାଲକା ପାଣି ଦେଇକି ମଧ୍ୟ ଭଲ ଭାବରେ ମିଶେଇ ନେବେ। ଏଇଠି ଦେଖନ୍ତୁ ଭଲ ଭାବରେ ମୁଁ ମିଶେଇ ଦେଇଥିଲି, ତ ଏଇଠି ମୁଁ 200 ଗ୍ରାମ ପନିର ଆଡ୍ କରୁଛି। ପନିରକୁ ଦେଇକି ଏଇ ମସଲାରେ ଆମେ ଭଲ ଭାବରେ ପୁରା ମିଶେଇ ଦେବା, ଯେମିତିକି ପନିରର ସବୁଆଡେ ଭଲ ଭାବେ ଲାଗିଯିବ, ଆଉ ଜମା ବି ଯେମିତି କୋଉ ପଟ ସାଇଡ ବାକି ନ ରହେ ସେଇଭଳିଆ ଧ୍ୟାନ ଦେଇକି ଭଲ ଭାବରେ ମିଶାନ୍ତୁ, ଯାହାଫଳରେ ପନିରରେ ଗୋଟେ ବହୁତ ବଢିଆ କୋଟିଂ ଆସିବ, ଆଉ ଫ୍ଲେଭର ମଧ୍ୟ ଆସିବ ଯେତେବେଳେ ଆପଣ ଏଇ ପପକର୍ଣ୍ଣ ବନେଇବେ। ଏଇଠି ଦେଖନ୍ତୁ ଭଲ ଭାବରେ ମୁଁ ପନିରକୁ କୋଟିଂ କରିନେଇଛି, ଏବେ ଆମେ ଆକୁ ଛାଡ଼ିଦେବା 10 ମିନିଟ ପାଇଁ। ଆଉ ବେଶୀ ସମୟ ରଖିବେନି, ବେଶୀ ସମୟ ରଖିଲେ ପନିର ପୁଣି ପାଣି ଛାଡ଼ିଦେବ, ତ ଭଲ ହବନି। ଆମେ ଏଠି ଗୋଟେ ଭଲ ମିଶ୍ରଣ ବନେଇବା କୋଟିଂ ପାଇଁ, ତ ଏଠି ଦେଖନ୍ତୁ ମୁଁ କର୍ଣ୍ଣଫ୍ଲୋର ନେଇଛି, ଆଉ ଏଇ କର୍ଣ୍ଣଫ୍ଲୋର ମାତ୍ର 2 ସ୍ପୁନ ଥିଲା ଏଥିରେ, ତ ମୁଁ ଏକାବେଳେ ଦେଇଦେଉଛି ଏଟାକୁ ଝାଡ଼ିକି। ଏଇଠି ମୁଁ 2 ସ୍ପୁନ କର୍ଣ୍ଣଫ୍ଲୋର ନେଇଛି, ଆଉ 3 ସ୍ପୁନ ଏଠି ମୁଁ ଦେବି ମଇଦା, ଆଉ ଏଇଟା ଗୋଟେ ଘୋଳ ବହୁତ ବଢିଆ ଭାବରେ ପ୍ରସ୍ତୁତ ହବ। ଏମିତି ଦ୍ୱାରା ଆପଣ ଖାଲି କର୍ଣ୍ଣଫ୍ଲୋର ବି ନେଇପାରିବେ, ଖାଲି ମଇଦା ବି ନେଇପାରିବେ, କିନ୍ତୁ ମିଶେଇକି ନେଲେ ଆମର କ୍ରିସ୍ପିଟା ବହୁତ ବଢିଆ ହେଇଥାଏ। ଆଉ ଏଠି ଆପଣ ଚାହିଁଲେ ଟିକେ ଚାଉଳ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା କି କ୍ରିସ୍ପି ବଢିଆ ହବ। ତାପରେ ଏଠି ଟିକେ ଦଉଛି ହାଲକା ହଳଦୀ ଗୁଣ୍ଡ ଭଲ କଲର୍ ପାଇଁ, ତାପରେ ଦଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ କୁଟା ହେଇଥିବା ଟିକେ ନାକୁ ଗୋଲମରିଚ ଏଠି ମୁଁ ଦେଇଦଉଛି, ତାପରେ ଅଦା ରସୁଣର ପେଷ୍ଟ ଦେଇଦେଇଛି, ତାପରେ ଟିକେ ହାଲକା ଚିଲି ଫ୍ଲେକ୍ସ ଏଠି ଦେଇଦେଇଛି, ଯେମିତିକି ବହୁତ ବଢିଆ ଟେଷ୍ଟ ଆସିବ। ତାପରେ ସ୍ୱାଦ ଅନୁସାରେ ଏଠି ଆମେ ଟିକେ ଲୁଣ ଦେଇଦେବା, ଆଉ ଆମେ ପନିରରେ ଯେଉଁ ସବୁ ଜିନିଷ ନେଇକି ମିଶେଇଛେ ସେଇ ସବୁ ସେମ୍ ଜିନିଷ ଏଥିରେ ଲାଗିଥାଏ। ତାପରେ ଆମେ ଏଥିରେ ହାଲକା ପାଣି ଦେଇକି ଟିକେ ମିଶେଇଦେବା, ଯେମିତିକି ଗୋଟେ ସେମି ଥିକ୍ ବ୍ୟାଟର ହବ, ଆଉ ପନିରକୁ ଆମେ ଏଥିରେ ଡିପ୍ କରିବା ଯେମିତି ଲାଗିକି ରହିବ। ତ ଏଠି ଦେଖନ୍ତୁ ମୁଁ ପାଣିକୁ ଟିକେ ଦେଇଦେଇଛି, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ମିଶାନ୍ତୁ, ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ମିଶେଇଲେ ଆପଣ ଠିକ୍ ଭାବେ ବନେଇ ପାରିବେ। ଏଇଠି ଦେଖନ୍ତୁ ମୁଁ ବହୁତ ବଢିଆ ଭାବରେ ମିଶେଇ ଦେଇଛି, ଏଇଭଳି ହେବା ଦରକାର, ଏଇଭଳି ହେଲେ ଆପଣଙ୍କର ପନିରଟା ବହୁତ ବଢିଆ ଭାବରେ କୋଟିଂ ହବ। ତାପରେ ଏଠି ଦେଖନ୍ତୁ ମୁଁ ନେଇଛି ବ୍ରେଡ୍ କ୍ରମ୍ସ, ଆଉ ଟିକେ ନାକୁ ଚାଉଳର ଗୁଣ୍ଡ, ଆଉ ଟିକେ ନାକୁ କର୍ଣ୍ଣଫ୍ଲୋର ମିଶେଇକି ମୁଁ ନେଇଛି, ଆଉ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ଦେଇଥିଲି, ତ ଏଇସବୁ ଜିନିଷକୁ ନେଇକି ଆମେ କୋଟିଂ କରିବା। ତ ଏଇଠି ଦେଖନ୍ତୁ ପନିରରେ ବି ବହୁତ ବଢିଆ ଭାବରେ ମସଲା ଲାଗିଯାଇଛି, ଆଉ ଆପଣ ପ୍ରଥମେ ସେ ଯୋଉ ଆମେ ବ୍ୟାଟର ବନେଇଲେ ସେଥିରେ ଡିପ୍ କରନ୍ତୁ, ଡିପ୍ କରିକି ତାପରେ ଆପଣ ଏଇ ଯୋଉ ବ୍ରେଡ୍ କ୍ରମ୍ସରେ ତାପରେ କୋଟିଂ କରନ୍ତୁ, ତାଦ୍ୱାରା ଆମର ବହୁତ ହି ବଢିଆ କୋଟିଂ ହେଇଥାଏ, ବହୁତ ବଢିଆ ଭାବରେ ଲାଗିଯାଇଥାଏ, ଆଉ ଗୋଟେ କ୍ରିସ୍ପିନେସ୍ ଆସିବ ଯେତେବେଳେ ଆପଣ ଛାଣିବେ ବହୁତ ବଢିଆ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବେ କୋଟିଂ ହେଇଗଲା, ଏଇଭଳି ଭାବେ ଆପଣ ସବୁ ପନିରକୁ କୋଟିଂ କରିନିଅନ୍ତୁ। ଆଉ ଗୋଟେ ଉପାୟରେ ଆପଣ କିପରି ପନିରକୁ ସହଜରେ କୋଟିଂ କରିପାରିବେ ମୁଁ ସେଇଟା ମଧ୍ୟ ଦେଖେଇ ଦଉଛି। ଏଇଠି ଦେଖନ୍ତୁ ମୁଁ ଗୋଟେ ଟିଫିନ୍ ନେଇଯାଇଛି, ଆଉ ସେଥିରେ ଯୋଉ ବ୍ରେଡ୍ କ୍ରମ୍ସକୁ ଦେଇଦେଇଛି। ଏମିତି କରିବା ଦ୍ୱାରା ଆପଣ ବହୁତ ହି ସହଜରେ ବହୁତ ଗୁଡ଼ିଏ ପନିରକୁ କୋଟିଂ କରିପାରିବେ, ଆପଣ ସେମ୍ ଉପାୟରେ ଚିକେନ୍ ପପକର୍ଣ୍ଣ ବି ବନେଇ ପାରିବେ। ତ ଏଠି ଦେଖନ୍ତୁ ମୁଁ ପନିରକୁ ସେଠି ଡିପ୍ କରୁଛି, ଆଉ ଯେତିକି ଜାଗା ହବ ଆମର ଟିଫିନ୍ରେ ସେତିକି ଆମେ ପନିର କ୍ୟୁବ୍କୁ ଏଥିରେ ଦେଇଦେବା।
ତ ଏଇଠି ଅଲମୋଷ୍ଟ 6 ରୁ 7ଟି ଆମର ଜାଗା ହେଇଥିଲା। ବେଶୀ କ୍ରାଉଡ କରିକି ଦେବେନି, ଯେତିକି ଜାଗା ହବ ଆପଣ ସେତିକି ଦେଇ ଦିଅନ୍ତୁ। ତାପରେ ଟିଫିନ କୁ ବନ୍ଦ କରିକି ଏମିତି ଆପଣ ସେକ୍ କରି ନିଅନ୍ତୁ, ଯାହାଫଳରେ ଆପଣଙ୍କର ବହୁତ ହି ବଢିଆ ଭାବରେ କୋଟିଂ ହେଇଯିବ ପନିରରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କୋଟିଂ ହେଇଯାଇଛି, ଆଉ ଆମକୁ ବେଶୀ ପରିଶ୍ରମ ବି କରିବାକୁ ପଡିନଥାଏ। ଏଇଭଳି ଭାବେ ଆପଣ ପନିର କୁ ବହୁତ ସହଜରେ କୋଟିଂ କରିନେବେ। ଆଉ ଦେଖନ୍ତୁ ଏଠି ଗୋଟେ ଗୋଟେ ଲାଗି ମଧ୍ୟ ଯାଇଛି, ତ ଆପଣ ବ୍ୟସ୍ତ ହେବେନି, ଆପଣ ଟିକେ ହାଲକା ଡିପ୍ କରିଦେଲେ ଲାଗିଯିବ। ବହୁତ ବଢିଆ ଭାବରେ ଆମର କୋଟିଂ ହେଇଥାଏ, ତ ଆପଣ ଏଇଭଳିଆ କରି ନିଅନ୍ତୁ ସବୁଯାକ ପନିର କୁ। ଏଇଠି ଦେଖନ୍ତୁ ମୁଁ ସବୁ ପନିର କୁ କୋଟିଂ କରିନେଇଥିଲି, ଆଉ ଏବେ ମୁଁ ଆକୁ 10 ମିନିଟ ପାଇଁ ଫ୍ରିଜରେ ରଖିବି, ଯେହେତୁ ମୋ ପାଖରେ ସମୟ ନାହିଁ। ଆପଣଙ୍କ ପାଖରେ ଯଦି ସମୟ ଅଛି ଆପଣ 20 ମିନିଟ ବି ରଖିପାରିବେ। ପନିର ପପକର୍ଣ୍ଣ ରେଷ୍ଟ ହେଲା ଭିତରେ ଆମେ ଗୋଟେ ବହୁତ ହି ବଢିଆ ଡିପ୍ ବନେଇବା, ଯାହାକି ବହୁତ ହି ସ୍ୱାଦିଷ୍ଟ ବନିବ। ତ ଏଠି ଦେଖନ୍ତୁ ଧନିଆ ପୋଦିନାର ଚଟଣି ମୁଁ 1 ଚାମଚ ନେଇଛି। ଏଠି ଦେଖନ୍ତୁ ମୁଁ ମେୟୋନିଜ୍ ଦେଇଛି, ଆଉ ଏଠି ମୁଁ ଗାର୍ଲିକ୍ ମେୟୋନିଜ୍ ନେଇଥିଲି, ଆପଣ ପ୍ଲେନ୍ ମେୟୋନିଜ୍ ର ମଧ୍ୟ ୟୁଜ୍ କରିପାରିବେ। 2 ରୁ 3 ଚାମଚ ଏଠି ମେୟୋନିଜ୍ ନେଇଯାଆନ୍ତୁ। ତାପରେ ଆପଣ ମେୟୋନିଜ୍ କୁ ଏଇ ଧନିଆ ପୋଦିନା ଚଟଣି ସହିତ ଭଲ ଭାବରେ ମିଶେଇ ଦିଅନ୍ତୁ, ଆପଣଙ୍କର ଗୋଟେ ଟେଷ୍ଟି ମେୟୋନିଜ୍ ଟିପ୍ ଏଠି ତିଆରି ହେଇଯିବ, ଆଉ ଆପଣ ପପକର୍ଣ୍ଣ ସହିତ ବହୁତ ହି ବଢିଆ ଭାବରେ ଏନ୍ଜୟ କରିପାରିବେ, ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଯଦି ଟମାଟୋ ସସ୍ ସହିତ ବନେଇବାକୁ ଚାହୁଁଛନ୍ତି, ତାହେଲେ ଟମାଟୋ ସସ୍ ଆଉ ଟିକେ ମେୟୋନିଜ୍ ନେଇକି ମଧ୍ୟ ବନେଇ ପାରିବେ। ତ ମୁଁ ଏଇ ଡିପ୍ ସହିତ ସର୍ଭ କରିବି, ଆଉ ନର୍ମାଲ ଟମାଟୋ ସସ୍ ସହିତ ସର୍ଭ କରିବି, ତେଣୁକରି ମୁଁ ଗୋଟିଏ ଡିପ୍ ବନେଇଛି। ତ ବହୁତ ହି ସହଜରେ ବନିଯାଇଥାଏ, କିନ୍ତୁ ବହୁତ ହି ଟେଷ୍ଟି ଲାଗିଥାଏ, ଆଉ ମାର୍କେଟ ପରି ଲାଗିଥାଏ। ତ ଏଇଠି ଦେଖନ୍ତୁ ରେଡି ହେଇଗଲା ଆମର ବହୁତ ହି ବଢିଆ ଡିପ୍। ଏଇଠି ଦେଖନ୍ତୁ ତେଲକୁ ମୁଁ ବହୁତ ବଢିଆ ଭାବରେ ଗରମ କରିନେଇଛି, ଆଉ ପୁରା ହାଇ ଫ୍ଲେମରେ ହିଁ ଗରମ କରିବେ, ଆଉ ଏଠି ଜମା ବି ଆପଣ ମିଡିୟମ ରଖିବା ଦରକାର ନାହିଁ, କାରଣ ଆମର କୋଟିଂଟା ହିଁ କେବଳ ସିଝିବାର ଅଛି, ପନିର ତ କିଛି ସିଝିବାର ନାହିଁ। ତ କୋଟିଂକୁ ଆପଣ ଡିପ୍ ଫ୍ରାଏ ଯେତେବେଳେ କରୁଛନ୍ତି ହାଇ ଫ୍ଲେମରେ କଲେ ବହୁତ ହି ବଢିଆ ଭାବରେ କ୍ରିସ୍ପି ହେଇଥାଏ। ଯେତେବେଳେ ଆପଣ ପନିର ପପକର୍ଣ୍ଣକୁ ଦଉଛନ୍ତି ତେଲରେ, ଜମା ବି ଟଚ୍ କରିବେନି, ମିନିମମ 1 ମିନିଟ ପରେ ହିଁ ଲେଉଟାନ୍ତୁ, ଯାହାଫଳରେ ଆପଣଙ୍କର କୋଟିଂ ଜମା ବି ଛାଡ଼ି ନଥାଏ, ଆଉ ବହୁତ ହି ବଢିଆ କୋଟିଂ ହେଇକି ରହିଥାଏ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ପନିର ପପକର୍ଣ୍ଣ ରେଡି ହେଉଛି, ଆଉ ଜମା ବି କୌଣସି କୋଟିଂ କୁଆଡୁ ବି ଛାଡ଼ିନି, ଆଉ ବହୁତ ହି ସୁନ୍ଦର ଲାଗୁଛି। ଏଇ ପନିର ପପକର୍ଣ୍ଣ କୁ ଛାଣିବା ପାଇଁ ମାତ୍ର ଆପଣଙ୍କୁ 5 ମିନିଟ ହିଁ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଆମର ପପକର୍ଣ୍ଣ ତିଆରି ହେଇଗଲାଣି, ଆଉ ଖାଇବାକୁ ତ ଅତି ସୁଆଦିଆ ଲାଗିଥାଏ। ଆଉ ଆପଣମାନେ ମୋର ଏଇ ଛୋଟ ଛୋଟ ରେସିପିକୁ କୋଉ ଜାଗାରୁ ଦେଖୁଛନ୍ତି ନିହାତି ଏବେ କମେଣ୍ଟ ସେକ୍ସନ୍ରେ ଲେଖିବେ, ମତେ ବହୁତ ହି ଭଲ ଲାଗିବ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନ୍ରେ ଲେଖିପାରିବେ, ନିହାତି ଏବେ ମୁଁ ଆଣିବାକୁ ଚେଷ୍ଟା କରିବି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ପନିର ପପକର୍ଣ୍ଣ ରେଡି ହେଇଗଲାଣି, ତ ଏବେ ସବୁ ପପକର୍ଣ୍ଣକୁ ବାହାର କରିନେବା। ଏଇଭଳି ଭାବେ ଆଉ ଯାହା ବାକି ଥିଲା ମୁଁ ଏଇଠି ଦେଇକି ଛାଣି ନେଉଛି। ତ ଦେଖନ୍ତୁ ଏଠି ସେକେଣ୍ଡ ବ୍ୟାଚ୍ର ପପକର୍ଣ୍ଣ ବି ଆମର ରେଡି ହେଇଗଲାଣି, ତ ଆମେ ସବୁ ପପକର୍ଣ୍ଣକୁ ଏଠି କାଢି ନେବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ପନିର ପପକର୍ଣ୍ଣ ରେଡି ହେଇଯାଇଛି, ତ ଏବେ ଚାଲନ୍ତୁ ଆମେ କରିନେବା ସର୍ଭ। ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ପନିର ପପକର୍ଣ୍ଣ ରେଡି ହେଇଯାଇଛି, ଆପଣ ଆକୁ ସନ୍ଧ୍ୟା ସମୟରେ ଖାଇପାରିବେ, ସ୍ନାକ୍ସ ହିସାବରେ ଚା ସହିତ ବି ଖାଇପାରିବେ, ବହୁତ ହି ବଢିଆ ଲାଗିଥାଏ। ଆଉ ସେ ଯୋଉ ଡିପ୍ ବନିଥିଲି ମୁଁ ସେଇଟା ଏଠି ସର୍ଭ କରିଛି, ଆଉ ଟମାଟୋ ସସ୍ ବି ସର୍ଭ କରିଛି, ଆପଣ ଦୁଇଟାଙ୍କ ସାଙ୍ଗରେ ଲଗେଇ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ, ୟମି ଲାଗିଥାଏ। ଆଉ ମାର୍କେଟରୁ ଏଇ ପପକର୍ଣ୍ଣ ଖାଇଲେ ତ ବହୁତ ହି ପ୍ରାଇସ୍ ପଡିଯାଇଥାଏ, ତେଣୁକରି ଆପଣ ଘରେ ଏମିତି ସହଜ ଉପାୟରେ ବନାନ୍ତୁ, ଆଉ ଏନ୍ଜୟ କରନ୍ତୁ। ଆଉ ସତରେ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଛୋଟ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଏପଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମର ଇନ୍ଷ୍ଟାଗ୍ରାମ୍ ପେଜ୍, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ହି ବଢିଆ ବଢିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢିଆ ବଢିଆ ରେସିପିସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।